ସାର୍, ପୃଥିବୀକୁ ମା କୁହାଯାଏ। ଜହ୍ନକୁ ତ ସମସ୍ତେ ମାମୁଁ ଡାକନ୍ତି, ଉପଗ୍ରହ ବୋଲି କେହି ତ ଡାକନ୍ତିନି। ଆ ମୁଁ ତ ସବୁବେଳେ ଜହ୍ନ ମାମୁଁ ଡାକେ। ହଁ ହଁ, ବାହାରି ପଡ଼ିଲା ଜହ୍ନ ମାମୁଁର ବଡ଼ ଭଣଜା ଆଉ। ସାର୍, ଆ ମୁଁ କ'ଣ ଏକା ଭଣଜା? ଆପଣ ଭଣଜା, ଏଠି ଯେତେ ପୁଅ ପିଲା ସମସ୍ତେ ଭଣଜା। ମୋ ବାପା, ଜେଜେ, କକା, ଅଜା ଆ ସମସ୍ତେ ପରା ଭଣଜା। ଆଉ ଯେତେ ଝିଅ ବୁଢ଼ୀ ସମସ୍ତେ ଭାଣିଜି ଆଉ। ସେ କହିଲୁ, ଜହ୍ନ ମାମୁଁ କାହିଁକି କୁହାଯାଏ? ସେ କଥାଟା ମୁଁ ଜାଣିନି। ମତେ ତ କେହି କାହିଁ କହିନାହାନ୍ତି। ମତେ କହିଥିଲେ ତ ମୁଁ ଜାଣିଥାନ୍ତି ଆଉ। ସାର୍, ମୁଁ କହିବି। ଜହ୍ନ ହଉଛି ମା ଲକ୍ଷ୍ମୀଙ୍କର ଭାଇ। ସମୁଦ୍ର ମନ୍ଥନ ବେଳେ ଆଗ ମା ଲକ୍ଷ୍ମୀ ଜନ୍ମ ହେଲେ, ଆଉ ତାପରେ ଜହ୍ନ ଜନ୍ମ ହେଲେ। ଆଉ ମୋ ଜେଜେ ପରା କହୁଥିଲେ। ହଁ, ତୋ ଜେଜେ କେମିତି ଜାଣିଲେ କିରେ? ସିଏ କ'ଣ ଜହ୍ନ ମାମୁଁର ପଞ୍ଚୁହାତିରେ ଯାଇ ମିଠେଇ ଖାଇଥିଲେ ନା କ'ଣ ବା? ଚୁପ୍, ନିଜେ ତ ଗୋଟେ ଗୋବର ନା।